ତ କାଣା ହାଲଚାଲ ମୋର ଭାଇ ହେମନ୍ତର ବହେନ ମାନେ ମୁଇଁ ସନ୍ତୋଷ ଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲଟି ଆପଣମାନଙ୍କର ଚ୍ୟାନେଲଟି ତମର ଦୋସ୍ତର ଚ୍ୟାନେଲଟି। ତ ଆଜି ଆମେ ଯିମା କୋରାପୁଟ, ମୋର ଦିଦିକେ ଛାଡ଼ି ଯିବାର ଅଛି ତାର ଶାଶୁଘରକେ ସିମିଲିଗୁଡ଼ା। ତ ଆମେ କୋରାପୁଟ ଦେଇକରି ଯିମୁ, କାଲିକି ସିମିଲିଗୁଡ଼ାରେ ଟ୍ରେନ ଷ୍ଟେସନ ନାଇଁନ, ତ ହେଥିର୍ଲାଗି ଆମେ କୋରାପୁଟ ଯିମୁ। କୋରାପୁଟ ନାମକେ ନେବାର ଲାଗି ଆସିଥିବେ ଆମର ଜିଜୁ, ତ ଆମେ ହେନେକେ ଯିମା। ତ ଯିମା ଚାଲ, ଗୋଟେ ଗୋଟେ ଜିନିଷ ଦେଖଉଛେ ବହୁତ ସକାଳୁ ଉଠୁ ଉଠୁ ନେଇକି ମୋର ମନ ଦୁଃଖ ହେଇଗଲା, ଗୋଟେ ଜିନିଷ ଦେଖିକରି ଦେଖଉଛେ ମୁଇଁ ଆପଣମାନଙ୍କେ ଦେଖନ୍। କୁକୁର ମାନକେ ଖାଇବାକେ ଦିଆ ହଉଛେ ହେଲେ ବି ନାଇଁ ଅଣ୍ଟବାର ଯେ, ଏମିତି କରି ଫାଡ଼ି ଦେଇଛନ୍ତି ତାକେ ଦେଖ, ତାର ପୁରା ପୋଷ୍ଟମର୍ଟମ କରିଦେଇଛନ୍ତି ମୋର ଗାଡ଼ିର, ଏତିକି ଦୁଧ କାଟିଛନ୍ତି ତାର ପ୍ଲାଷ୍ଟିକ ମାନେ ଦିଶୁଛେ ପୁରା ଲାଗଲା ଚୁନା ମୋତେ ଏଇଟା। ହଉ ଛାଡ଼, ମୋର ହିଁ ଭୁଲ ଥିଲା, ମୁଇଁ ଗାଡ଼ିକେ ବାହାରେ ରଖିଦେଇଥିଲି ଭିତରକେ ନେଇନି। ତ ଭେଟମା ଚାଲ ଡାଇରେକ୍ଟ ଷ୍ଟେସନ୍ ହେ, ଏତିକି ସବୁ ସାମାନ ମାନେ ଅଛେ ଦୋସ୍ତ ମାନେ, ଏଇଟା ଫଲ ମୂଲ ମାନେ ଅଛେ, ଫ୍ରୁଟ୍ସ ମାନେ, ଏଇଠି ବଡ଼େ ବ୍ୟାଗ ଯେ ନେଇଥିଲି ଏଇଟା ହାତରେ ବସିଛି, ନେଇକରି ପଳେଇ ଆସିଛୁ ଆମେ ଷ୍ଟେସନରେ ଅଛୁ ଏବେ। ଦୋସ୍ତ ମାନେ ଷ୍ଟେସନ ପୁରା ଦେଖ ଖାଲି ଅଛି, ମାଛି ଗୁଟେ ଦୁଇଟା ବୁଲୁଛନ୍ ଖାଲି, ଦେଖ ମାଛି ଦୁଇ ଚାରିଟା ଅଛନ୍, ଗାଡ଼ି ଅଧା ଘଣ୍ଟା ତ ପୁରା ଲେଟ୍ ଅଛି। ଆର ମୁଇଁ ପୁରା ଝାଲନେ ପୁରା ଗାଧି ପକାଲିନ, ଆର ଆମର ବଗି ଲାଗବା ପଛଆଡ଼େ ଡିୱାନ୍ ଅଛେ ଆମର ବଗି, ତ ଯିବାକେ ପଡ଼ବା ଆଗକେ ସାମାନ ସାଙ୍ଗେ। ଚାଲ ଚାଲ ଦୋସ୍ତ ମାନେ, ବସିଗଲୁନ ଆମେ ଟ୍ରେନରେ, ଟ୍ରେନ ଛାଡ଼ି ବି ଦେଲାନ, ବାଏ ବାଏ କେସିଙ୍ଗା। ଆରୁ କୋରାପୁଟ ଗଲା ବେଲେକେ ଦୋସ୍ତ ମାନେ ନେଇକି ଟନେଲ ମାନେ ପଡ଼ସି, ବହୁତ ସାରା ଟନେଲ ପଡ଼ସି, ଛୁଆ ଥିଲା ବେଳେ ଆମେ ତାକେ ଗୁମ୍ଫା ମାନେ ବୋଲୁଥିଲୁ, ତାହେଲେ ଖୁବ ମଜା ନେଉଥିଲୁ, ଦେଖେ ଦେଖେ ନେମି ଆପଣମାନଙ୍କୁ, ବହୁତ ମଜା ଲାଗବ ପୁରା। ଚିଲ୍ଲା ମାନେ ତ ସମସ୍ତେ ଚିଲ୍ଲା ଶୁଣ ଗାଁ ଲାଗୁଛି, ବାକି ଇନେ ନାଇଁ ଚିଲ୍ଲେଇ ହୁଏ, ତ ଦେଖୁଥନ୍ ଏନ୍ଜୟ କରୁଥନ୍ ଭିଉଜ୍ ମନକେ କୋରାପୁଟ। ମୁର୍ଦ୍ଦା ଦେଖଉଛେ ମୁର୍ଦ୍ଦା, ଯେନ୍ଟାକି ଆଗ ଭିଡ଼ିଓ ମାନକେ ବି ଦେଖେଇ ଆସିଥିଲି, ଏବେ ପୁରା ଭଲସେ ଦେଖଉଛେ, ବହୁତ କମ୍ ମୁର୍ଦ୍ଦା ଶୁଇଛନ୍, ଦେଖ ଇନୁ ଷ୍ଟାର୍ଟ ହଉଛେ। ଚାଲ ନାଇଁ ଏଇଟା ଜିନ୍ଦାଟା, ଏଇଟା ପାଠ ପଢ଼ୁଛି, ଆଦେ ଗୋଟେ ଦୁଇଟା ତିନିଟା ଏଇଟା ମନେ ନେଇସେ, ହଁ ହଁ ଦେଖ ପୁରା ଖାଲି, ଶେଷ ଖତମ, ଟ୍ରେନ ଖତମ ପୁରା ଖାଲି। ଗାଡ଼ି ଆକ୍ଚୁଆଲି ବାହାରୁଛେ କୋଲକାତା ନୁ ଯିବା ଜଗଦଲପୁର, ତ ଆମେ କେସିଙ୍ଗାନୁ ଚଲ୍ଲୁ, କେସିଙ୍ଗାନୁ କୋରାପୁଟ, ଖାଲି ହେଇଯାଇଛି ପୁରା ଅଧାରୁ ଅଧିକ ଲୋକ, ତ ଭାଗୁ ଆମର ଜାଗାକେ, କିଏ ନାଇଁନ କିଏ ନାଇଁନ। ରାୟଗଡ଼ା ପହଞ୍ଚିଛି ମୁଁ ଏବେ, ଆଉ 15 ମିନିଟ୍ ରାସ୍ତା ଥିବ ବୋଲେ, ଆଉ 15 ମିନିଟ୍ ଲାଗିପାରେ ଫେରୁ ବୋଲି ତ ଗଲାନ ଯ।
ଦୋସ୍ତ ମାନେ ଏଇଟା ମୋର ମମି ଦେଇଛେ ଖାଇବାର୍ ଲାଗି ବିସ୍କିଟ୍ ଦେଇଥିଲା ଆଉ ଇ କୁରକୁରେ ଦେଇଥିଲା ଭଲ ଦେଇଥିଲା ଭୋଗ ବି କଲାନ ଖାଇଦମା ଟିକେ ଟିକେ ଚାଲ ନାଇଁ ମିଲି ପୁରା ଖାଲି ଥିଲା ଷ୍ଟେସନ୍ ଦେଖାଲି ଆପଣମାନଙ୍କେ ଆପଣମାନେ ଭିୟୁର ମଜା ନିଏ ନେଇ କରି ଯାଅନ ମାନେ ଖାଇ ସାରିଲା ପରେ ନେଇକେ ଇ ତରା ତରା ଇନେ ମାନଙ୍କ ନାଇଁ ଫିକିବ ଯେନ୍ ମାନେ ଭକୁଆ ମାନେ ଅଛନ୍ତି ଫିକି ଦେସନ୍ ଯେନ୍ ଅଲସୁଆ ମାନେ ମୁଇଁ ବି ଅଲସୁଆ ବାକି ମୁଇଁ ନେଇକେ ନେଇକରି କ୍ଲିନ୍ ରଖ ସବୁ ଜାଗାକେ ହେଲା ରିଟର୍ନ ନେଇକରି ଫିକ ବାହାରକେ।